ଶିଖିଛନ୍ତି ଆଉ ମୁଁ ଭାବିଲି ଧର ସେମାନେ ହିନ୍ଦୀ ଶିଖିଛନ୍ତି ସେମାନେ ବଲିଉଡ ମୁଭି ଦେଖି ଦେଖିବା ଆଉ ଲୋକ ଆସିଲେ କୋଉଠୁ ଆସୁଛୁ ନା ଇଣ୍ଡିଆରୁ ଆସୁଛୁ ନମସ୍ତେ କହିବେ ନମସ୍କାର କାହିଁ କହିବେନି ୟା ଜୁହାର କି କାହିଁ କହିବେନି ଓଡ଼ିଶାର କଲଚର କାହିଁ ଯିବା କି କାଲିକା ଡେଟ୍ର ଯିଏ ବି ଆମ ଓଡ଼ିଶାରୁ ଯିବ ଯେତେବେଳେ ସେଠି କହିବ ମୁଁ ଓଡ଼ିଶାରୁ ଆସୁଛି ନମସ୍କାର ତାକୁ କେତେ ପ୍ରାଉଡ୍ ଫିଲ୍ ହବ ହଁ ଭାଇ ଆଫ୍ରିକାରେ ବି ଆମର ଗୋଟେ ଅଛନ୍ତି କିଛି ଲୋକ ହୁଅନ୍ତୁ ଏବେ ବି ବହୁତ ସାରା ଛୁଆ ଅଛନ୍ତି ୟୁଟ୍ୟୁବର ମୁଁ ଆଫ୍ରିକାରେ ଭିଡ଼ିଓ ବନାଉଥିଲେ ସେମାନେ ଏଇନା ଭିଡ଼ିଓ ଷ୍ଟାର୍ଟିଂ କରିବା ମାନେ ଜୁହାରକେ ନମସ୍କାର କହିବା ଷ୍ଟାର୍ଟିଂ କରିବା ଦୁଇ ବର୍ଷ ଯାଏ ଗୋଟେ ଦିନ ଦୁଇଟା ଭିଡ଼ିଓ ନୁହଁ କାହିଁକିନା ଓଡ଼ିଶା ଲୋକଙ୍କର ତାଙ୍କୁ ଏତେ ଭଲ ପାଇବା ଦିଅନ୍ତି ଏବେ ବି ସପୋର୍ଟ କରନ୍ତି କାହିଁକିନା ବିକଜ ତାଙ୍କ ଆଫ୍ରିକାରେ ସେମିତି କୋପରେଟିଭ୍ ଲୋକ ନାହିଁ ମାନେ ଯିଏ ବି ତମେ ଧର ରାସ୍ତା କାହାକୁ ପଚାରିବ ସେମାନେ ତମକୁ କହିବ ଆମକୁ ମତେ ଖାଇତେ ଦେବ ନା ମୁଁ ରାସ୍ତା କହିବି ବୋଲି ମୋତେ ପଇସା ଦେବି ରାସ୍ତା ପଟେ ତ ଆମ ଏଠି କ'ଣ ବହୁତ କୋପରେଟିଭ୍ ଆଉ ମନରୁ ବହୁତ ଭଲ ମାନେ ମଣିଷ ଓଡ଼ିଶାରେ ଅଛନ୍ତି ବହୁତ ସାରା ଲୋକ ତାର ଫାଇଦା ଉଠାନ୍ତି କ'ଣ କରନ୍ତି ଜାଣିଛନ୍ତି ଯାହା ହେଲେ ବି ମିଛ ଗୋଟେ ବ୍ୟାକ୍ଗ୍ରାଉଣ୍ଡ ସାଇଡ୍ ସାଇଡ୍ ମ୍ୟୁଜିକ୍ ପକେଇ ଦେଇକି ଗୋଟେ ଯାହା ହେଲେ କାହାଣୀ ଶୁଣେଇକି ଲୋକଙ୍କୁ ମାନେ କୁହନ୍ତୁ ନା ଭକୁଆ ବନେଇ ଦିଅନ୍ତି ସେଇଆ ଆଉ ଓଡ଼ିଶା ଲୋକ ଏମିତିକା ଭାଇ ମନରୁ ଭଲ ବିଶ୍ୱାସ କରିଦେବେ ବହୁତ ଭଲ ତାପରେ ଦେଖିଲା ବେଳକୁ ସେ ଗୋଟେ ୟୁଟ୍ୟୁବର ଖରାପ ବାହାରୁଥିବ ମାନେ ଓଡ଼ିଶା ଲୋକ ବହୁତ ସାରା ୟୁଟ୍ୟୁବରଟାକୁ ଧକ୍କା ଦେଇଛନ୍ତି ତ ମୁଁ ଆଶା କରୁଛି ମୋର ଯାହା ଲାଇଫ୍ ଅଛି ଏବେ ଯେମିତି ଦେଖୁଛନ୍ତି ମୋର ଇନ୍ ଫ୍ୟୁଚର ମୁଁ ସେମିତି ହିଁ ରହିବି ଆଉ ଯେତେ ସାରା ୟୁଟ୍ୟୁବର ଅଛନ୍ତି ମୁଁ ତାଙ୍କୁ କହିବି ଅଡିଏନ୍ସ ହେଉଛନ୍ତି ଆମର ଭଗବାନ ଆଉ ସେମାନଙ୍କ ପାଇଁ ଆମେ ଆଉ ସେମାନଙ୍କୁ କେବେ ଆମେ ତାଙ୍କ ଆଗରେ ଧୂଳି ଦେଇକି କିଛି କାମ କରିବାନି ସେମାନଙ୍କ ପାଇଁ ଆମ ପେଟ ଚଳୁଛି ସେମାନେ ଡେଲି 10 ମିନିଟ୍ 20 ମିନିଟ୍ ଆମ ଭିଡ଼ିଓ ଦେଖୁଛନ୍ତି ତ ତମେ ତାଙ୍କୁ କିଛି ଫେକ୍ ଜିନିଷ ଦେଖାଅନି ହଁ ବେ ଭୁଲରେ ଯାହା ଭୁଲ ହେଇଯିବ ହେଇଯିବ ଜାଣିଶୁଣିକି କୌଣସି ଜିନିଷ ତାଙ୍କୁ ଫସାଅନି ତ ତାଙ୍କର କେବଳ ଗୋଟେ ଭଲ ପାଇବା ଦେଖ ଏଇ ଯେଉଁ ଆସୁଛନ୍ତି ମାନେ କେବଳ ଭଲ ପାଇବା ପାଇଁ ଆସୁଛନ୍ତି ସେମାନେ କ'ଣ ପଇସା ପାଇଁ ଆସୁଛନ୍ତି ଟଙ୍କା ପାଇଁ ଆମେ ସିନା ୟୁଟ୍ୟୁବରେ ଟଙ୍କା ପାଇଁ ପଇସା ପାଇଁ ଭିଡ଼ିଓ ବନାଉଛେ ତ କିନ୍ତୁ